एमएलए को एससीबी कहउचंती, ସାର୍ ଆପଣ ସେ ପଲ୍ଲବୀକୁ ଏମିତି ଛାଡ଼ିଦେଲେ କ'ଣ ପାଇଁ? ମୁଁ ତ ତାକୁ ଆଜି ପୁଣି ଥରେ ସସ୍ପେଣ୍ଡ କରିଦେଇଥାନ୍ତି। ଏମଏଲଏ କହିଲା, ଆରେ ଇନ୍ସପେକ୍ଟର, ଏସବୁ ହେଉଛି ମୋର ପ୍ଲାନିଂ। ଜନତା ଏବେ ପଲ୍ଲବୀ ସାଙ୍ଗରେ, କିନ୍ତୁ ଜନତାର ସମର୍ଥନ ମୋତେ ଦରକାର। ବୁଝୁନାହାନ୍ତି କାହିଁକି? ଇନ୍ସପେକ୍ଟର କହିଲା, ତାହେଲେ ଆପଣ କ'ଣ ତାକୁ ସେମିତି ଛାଡ଼ିଦେବେ? ଏମଏଲଏ କହିଲା, ନାଇଁ ନାଇଁ ଇନ୍ସପେକ୍ଟର, ପଲ୍ଲବୀକୁ ବୁଦ୍ଧି ଶିଖେଇବା ନା ଆଉ। ତାକୁ ବୁଦ୍ଧି ଶିଖାଇବା ପାଇଁ ଆହୁରି ବହୁତ ବାଟ ଅଛି। ତାପରେ ଏମଏଲଏର ଜ୍ୱାଇଁ କହିଲା, ତା ପର୍ସନାଲ ଲାଇଫକୁ ବର୍ବାଦ କରିକି ତାକୁ ଡେଷ୍ଟ୍ରୟ କରିଦେବା। ଏମଏଲଏ କହିଲା, ବଡ଼ମାନେ କଥା ହେଲା ବେଳେ ଟିକେ ମୁହଁ ବନ୍ଦ କର ହେ ମୁଁ। ଏମଏଲଏ କହିଲା, ସହରରେ ନ ହେଇ ପଲ୍ଲବୀକୁ କେଉଁଠି ଗୋଟେ ଡେଞ୍ଜର ଜାଗାରେ ଡ୍ୟୁଟି ଦିଅ। ଗୋଟେ ବହୁତ ବଡ଼ ଜଙ୍ଗଲ ଥିବ, ଜଙ୍ଗଲରେ ବଞ୍ଚିବା ନା ନାହିଁ ମୁସ୍କିଲ ହବ, ଆଉ ବହୁତ ବେଆଇନ କାମ ସେଇଠି ହୁଏ, ଆଉ ବହୁତ ନକ୍ସାମୀ ସେଇଠିକି ଆସନ୍ତି। ପଲ୍ଲବୀ ହେଉଛି ଗୋଟେ ବ୍ରେଭଫୁଲ୍ ଅଫିସର। ଏଇ କଥା କହିକି ତାକୁ ସେଇ ଜାଗାକୁ ପଠେଇବ। ତାପରେ ମୋ କାମ ହେଇଯିବ। ପଲ୍ଲବୀ ନିଜ ସାହସିକତା ଦେଖେଇ ସେ ଗୁଣ୍ଡାମାନଙ୍କୁ ସାବାଡ଼ କରିଦେବ, ନହେଲେ ନକ୍ସଲମାନଙ୍କୁ ସାବାଡ଼ କରିଦେବ, ନହେଲେ ନିଜ ଜୀବନକୁ ହରେଇ ବସିବ ସେ। ତାପରେ ସବୁଦିନ ପାଇଁ ସେ ଆମ ରାସ୍ତାରୁ ସାଇଡ଼ ହେଇଯିବ। ତାପରେ ଆଦର୍ଶ ପିଆଜ କାଟି କାଟି କାନ୍ଦୁଥିବାର ଦେଖି ରୁବି ଆଉ ମାୟା କଥା ହେଉଛନ୍ତି। ରୁବି କହିଲେ, କ'ଣ ଥିଲା ଏ ପିଲା, ଆଉ ଏବେ କ'ଣ ହେଇଗଲାଣି ସେ? ତୁ ଯାହା କହ ପଛେ ମାୟା, ଆଦର୍ଶର ଏ ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗୁଛି। ରାଜକୁମାର ପରି ଥିଲା ସିଏ, କିନ୍ତୁ ଆଜି ଘରର ଚାକର ଭଳିଆ ଅବସ୍ଥା ହେଇଗଲାଣି ତାର। ମାୟା କହିଲେ, ଦିଦି, ମଣିଷ ଯଦି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବାକୁ ଚାହିଁବ, ତାହେଲେ ତା ପାଇଁ କିଏ ବି କ'ଣ କରିପାରିବ? ଯେତେବେଳେ ଭୋଗିବ ସେତେବେଳେ ବାଟକୁ ଆସିବ। ନିମ୍କି ଚା କପ୍ ନେବାକୁ ଆସିଲା ବେଳେ ରୁବି ନିମ୍କିକୁ କହିଲେ, ଆଜି ବ୍ରେକଫାଷ୍ଟରେ କ'ଣ ତିଆରି କରିବୁ ନିମ୍କି? ନିମ୍କି କହିଲା, ଗାଜର ହଲୁଆ, ପୁରୀ ଆଉ ଆଳୁ କଷା। ରୁବି କହିଲେ, ଗାଜର ହଲୁଆ? ମାୟା, ଏଇଟା ତ ତୋର ଫେଭରାଇଟ୍ ଡିଶ୍। ସେଥିପାଇଁ ଆଜିର ଏ ଡିଶ୍ ତୁ ତିଆରି କରିବୁ ମାୟା। ମାୟା କହିଲେ, ଦିଦି, ଗାଜର ହଲୁଆ ଆଦର୍ଶକୁ ବି ବହୁତ ପସନ୍ଦ। ସେଥିପାଇଁ ପିଲାଦିନେ ସପ୍ତାହରେ 2 ଥର ମୁଁ ତା ପାଇଁ ଗାଜର ହଲୁଆ ତିଆରି କରୁଥିଲି। ଠିକ୍ ଅଛି, ଆଜି ମୁଁ ସମସ୍ତଙ୍କ ପାଇଁ ଗାଜର ହଲୁଆ ତିଆରି କରିଦେବି। ସେହି ସମୟରେ ଆଦର୍ଶ ପିଆଜ କାଟୁଥିଲା ବେଳେ ତାଙ୍କ ହାତ କଟିକି ବ୍ଲଡ଼ ବାହାରିଲା। ଏହା ଦେଖି ମାୟା କହିଲେ, ଆଦର୍ଶ କହିକି ସାଙ୍ଗେ ସାଙ୍ଗେ ପଲ୍ଲବୀ କିଚେନକୁ ମାୟା ପଳେଇଲେ। ମାୟା କହିଲେ, ଆଦର୍ଶ, ଓହୋ କେତେ ଜୋର ହେଇଛି କହିକି ତାଙ୍କ କାନିରେ ଆଦର୍ଶଙ୍କ ହାତକୁ ଘୋଡ଼େଇ ଦେଲେ। ତାପରେ ମାୟା କହିଲେ, ନିମ୍କି, ଶୀଘ୍ର ଯା ଫାଷ୍ଟ ଏଡ୍ ବକ୍ସ ନେଇକି ଆ। ଏଠି ଠିଆ ହେଇ ଦେଖୁଛୁ କ'ଣ, ଯା ଜଲ୍ଦି। ନିମ୍କି କହିଲେ, ଆଜ୍ଞା ମା କହିକି ନିମ୍କି ସେଉଠୁ ପଳେଇଲା। ମାୟା କହିଲେ, ଏତେ କେୟାରଲେସ୍ କ'ଣ ପାଇଁ? ସବୁ କଥାରେ ତୋର କାହିଁକି ଏତେ ଜିଦି? କାଟିଦେଲୁ ନା ଆଙ୍ଗୁଠି? ଆଖି ବନ୍ଦ କରିକି ପିଆଜ କାଟିବୁ। କ'ଣ ଦରକାର ଥିଲା ତୋର ଏସବୁ କରିବା? ହାଁ, କ'ଣ ଦରକାର ଥିଲା? ନିମ୍କି, ଆରେ ଠିଆ ହେଇଛୁ କ'ଣ, ଜଲ୍ଦି ଆସେ। ତାପରେ ଆଦର୍ଶ କହିଲେ, ମା, ତମେ ପଲ୍ଲବୀଙ୍କ କିଚେନକୁ ଚାଲି ଆସିଛ। ନିମ୍କି ଫାଷ୍ଟ ଏଡ୍ ବକ୍ସ ଆଣି କହିଲେ, ମା, ଆପଣ ଯାଆନ୍ତୁ, ଭାଇଙ୍କ ହାତରେ ମୁଁ ବ୍ୟାଣ୍ଡେଜ୍ ଗୁଡ଼େଇ ଦେବି। ଆଦର୍ଶ କହିଲା, ହଁ ମା, ତମେ ଯାଅ, ନିମ୍କି ବ୍ୟାଣ୍ଡେଜ୍ କରିଦେବ। ନହେଲେ ପଲ୍ଲବୀଙ୍କ କିଚେନକୁ ନ ଆସିବାକୁ ତମେ ରୁଲ୍ କରିଥିଲ, ଆଉ ତମେ ସେଇଟା ଭାଙ୍ଗିଦେବ। ମୁଁ ଚାହୁଁନି ମା, ମୋ ମା କିଛି ରୁଲ୍ସ କରିବେ, ଆଉ ସେ ରୁଲ୍ ମୋ ପାଇଁ ଭାଙ୍ଗିଯାଉ। ତାପରେ ମାୟା କିଚେନରୁ ପଳେଇ ଆସିଲେ। ଏପଟେ ପଲ୍ଲବୀ ଆସିଛନ୍ତି ଶିବ ମନ୍ଦିର। ପଲ୍ଲବୀ ହାତ ଯୋଡ଼ି ଠାକୁରଙ୍କୁ କହୁଛନ୍ତି, ପ୍ରଭୁ, ଆଜି ପୁଣି ଥରେ ତମରି ପାଇଁ ମୋତେ ସୁଯୋଗ ମିଳିଛି ମୋ ବାପାଙ୍କ ସ୍ୱପ୍ନକୁ ପୂରା କରିବାକୁ। ଯେବେଠୁ ମୁଁ ଏ ଚାକିରିରେ ଜଏନ୍ କରିଛି, ତା ପରଠୁ ମୁଁ ସମସ୍ୟା ଭିତରେ ଏତେ ଛନ୍ଦି ହେଇ ପଡ଼ିଛି ଯେ ମୁଁ ଆସିପାରିଲିନି ତମକୁ ଥରେ ଦେଖା କରିବା ପାଇଁ। କିନ୍ତୁ ପ୍ରଭୁ, ମୁଁ ଆଜି ଆପଣଙ୍କ ପାଖକୁ କିଛି ମାଗିବାକୁ ଆସିଛି। ବହୁତ ଆଶାରେ ଆସିଛି ମୁଁ ଆଜି ପ୍ରଭୁ। ଶମ୍ଭୁ ଅଙ୍କଲ, ବାସ୍ ଥରେ ଖାଲି ତାଙ୍କ ପାଖରୁ ମୋ ବାପାଙ୍କ ହତ୍ୟାକାରୀର ପ୍ରମାଣ ଆଣି ଆଉ ଦୁନିଆକୁ ସମସ୍ତଙ୍କ ଆଗରେ ଜଣେଇ ଦେବା ପାଇଁ ସବୁ ସତ, ବାସ୍ ସେତିକି ମୋର ଦରକାର ପ୍ରଭୁ। ତାପରେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ସେଇଥିରେ ଯେମିତି କିଛି ବି ଅସୁବିଧା ନ ହେଇଯାଉ ପ୍ରଭୁ। ବାସ୍ ଏତିକି ହିଁ ଆଶୀର୍ବାଦ ଦିଅ ମୋତେ। ଏପଟେ ନିମ୍କି ଆଦର୍ଶଙ୍କ ହାତରେ ବ୍ୟାଣ୍ଡେଜ୍ ଗୁଡ଼ଉଛନ୍ତି। ମାୟା ତାପରେ କହିଲେ, ଦିଦି ମୁଁ କ'ଣ ୟା ପାଇଁ ଏତେ ପର ହେଇଗଲି ଯେ ୟା ଆଜି ମୋତେ ତା ହାତରେ ବ୍ୟାଣ୍ଡେଜ୍ କରିବା ପାଇଁ ବି ଦେଲା ନାହିଁ? ଆଦର୍ଶ କହିଲେ, ସେ କଥା ନୁହେଁ ମା, ମୁଁ ଚାହୁଁନି କି ତମେ ତମ ନିଜ ରୁଲ୍ ଭାଙ୍ଗ। ମାୟା କହିଲେ, ଠିକ୍ ଅଛି, ତୁ ଆଉ ଏତେ ବେଶୀ କଥା କହିବା ଦରକାର ନାହିଁ କି କିଚେନ୍କୁ ଯାଇକି ରୋଷେଇ କରିବା ବି ଦରକାର ନାହିଁ। ତୁ ତୋ ମାଆକୁ ଭଲ ପାଉନା ତ ଚୁପଚାପ ଏଇଠି ବସ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ଏଇଠି ବସିବୁ। ମାୟା କିଚେନ୍କୁ ଗଲା ପରେ ରୁବି ଆଦର୍ଶଙ୍କ ପାଖକୁ ଆସିକି କହିଲେ, ଦେଖିଲୁ ତ ତୋ ମା ତୋତେ କେତେ ଭଲ ପାଉଛି। ତୋ ହାତରୁ ଟୋପେ ରକ୍ତ ଦେଖି ସେ ସହିପାରିଲା ନାହିଁ, ଗଲା ହାରି ତୋ ପାଇଁ ରୋଷେଇ କରିବା ପାଇଁ। କିନ୍ତୁ ତୁ ପଲ୍ଲବୀକୁ ଖୁସି କରିବା ପାଇଁ ତୋ ମାଆକୁ କଷ୍ଟ ଦେଉଛୁ। ପୁଣି ସେ ପଲ୍ଲବୀ ପାଇଁ ଯିଏ ତୋତେ ତୁ କେମିତି ଖାଉଛୁ, କେମିତି ଅଛୁ, କ'ଣ ତୋର ଇମୋସନ୍ ତା ବିଷୟରେ ଟିକେ ବି ପଚାରୁନି। ମୁଁ ତୋତେ ମୋ ଏକ୍ସପିରିଏନ୍ସରୁ କହୁଛି ଆଦର୍ଶ, ପଲ୍ଲବୀ ଭଳି ପିଲାମାନେ କେବଳ ତାଙ୍କ ସ୍ୱାର୍ଥ ପାଇଁ ତୋ ସହ ମିଶନ୍ତି। ସ୍ୱାମୀ ପାଇଁ, ଶାଶୁ ଶ୍ୱଶୁରଙ୍କ ପାଇଁ ତାଙ୍କ ମନରେ ଟିକେ ବି ଇମୋସନ୍ ନଥାଏ।